ବିକାଶର ସତ ପରୀକ୍ଷିବା ପାଇଁ ଆମେ ପହଞ୍ଚିଛୁ ବେଲପାଣି ଗାଁରେ। ଆପଣମାନେ ଜାଣନ୍ତି ଇଏ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଜୁଜୁମୁରା ବ୍ଲକର ଇଏ ହେଉଛି ବେଲପାଣି ଗାଁ। ଏ ଗାଁ ଏବେ ଚର୍ଚ୍ଚାରେ ଏଥିପାଇଁ ଗତ 2 ଦିନ ତଳେ ଜଣେ ମହିଳା ଗୁରୁତର ହେବା ପରେ ବା ଅସୁସ୍ଥ ହେବା ପରେ ଡାକ୍ତରଖାନା ନେବା ପାଇଁ ତାଙ୍କୁ ହିଁ ଖଟିଆରେ ବୁହା ହୋଇ ନେଇଯାଇଥିବାର ଭିଡ଼ିଓ ଏବେ ସାମ୍ନାରେ ଭାଇରାଲ ହେଉଛି। ତ ୟାକୁ ନେଇ ରାଜ୍ୟ ସରକାରଙ୍କ 25 ବର୍ଷ ସରକାର ଉପରେ ପ୍ରଶ୍ନ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ ଇଏ ବିକାଶର ଅପାରଗତାର ବୋଝ ବୋହୁଛନ୍ତି କି ଇଏ ଅଞ୍ଚଳବାସୀ, ଏ ପ୍ରଶ୍ନ ବି ଏ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ଆମେ ଆଜି ବିକାଶ ବାସ୍ତବ ଚିତ୍ର ତ ପରଖିବା, କିନ୍ତୁ ଆମେ ଜାଣିବା ଏଠିକାର ବିଧାୟକଙ୍କର ନାଁ ଏବେ ବି ଗାଁ ଲୋକେ ଜାଣିଛନ୍ତି ନା ନାହିଁ, ବିଧାୟକଙ୍କୁ କେବେ ଦେଖିଛନ୍ତି ନା ନାହିଁ, ଏ ପ୍ରଶ୍ନର ବି ଉତ୍ତର ଆମେ ବେଲପାଣି ଗ୍ରାମବାସୀଙ୍କର ମୁହଁରୁ ବି ଜାଣିବା। ଆପଣମାନେ ଜାଣିଥିବେ ମଧ୍ୟ ଏ ଅଞ୍ଚଳର ବିଧାୟକ ସେ ବି ମନ୍ତ୍ରୀ ରହିଥିଲେ, ଏ ଅଞ୍ଚଳର ବିଧାୟକ କୁହାଳିଆ ନେତା, ଏ ଅଞ୍ଚଳର ବିଧାୟକ ଭୁବନେଶ୍ୱର ଦଗ୍ଧବା ଦେଖାନ୍ତି, ବିଧାନସଭାରେ କଥା କୁହନ୍ତି, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ ବାସୀଙ୍କ ପାଖରେ ପହଞ୍ଚିଛନ୍ତି ନା ନାହିଁ ସେ ବି ଆମେ ଆଲୋଚନା କରିବା, ସେ ବିଷୟରେ ବି ଜାଣିବା। ମତେ କୁହନ୍ତୁ ଆପଣଙ୍କ ନାଁ କଣ? ମୋର ନାଁ ପାନବାଗ। ଯାଏସୁ ଜଙ୍ଗଲ ବାଟେ ଏନ୍ତା ପୈଦଲ ଯାଏସୁ ଚାଲେ। ଭୋଟ ଦଉଛୁ ଏଦେ ନବୀନ ପଟ୍ଟନାୟକ ମୋଦି ସରକାର ଯେ ହେତାକୁ ଦଉଛୁ। ନବୀନ ପଟ୍ଟନାୟକ ଭୋଟ ଦଉଛୁ? ତୁମର ଏମଏଲ କିଏ, ବିଧାୟକ କିଏ? ଆମର ଏମଏଲ ତ ମୁଇଁ ତ ନାଇଁ ଜାଣି, ଗାଁକେ ତ କେବେ ନା ଆସେ, କେନ୍ତା ଜାଣିମୁ? କେବେ ଦେଖିନୁ? ନାଇଁ ଦେଖିନି। ତା ଏମଏଲ ଜାଣିନୁ ନା? ନାଇଁ ନାଇଁ ତା ନ ଜାଣି। କଲେକ୍ଟର କେବେ ଆସିଛନ୍ ଗାଁକୁ? ନାଇଁ କେହି ନାଇଁ। କଲେକ୍ଟର କେବେ ନାଇଁ? ନାଇଁ। ଭିଡ଼ିଓ ନାଇଁ? କେବେ ନାଇଁ? କେବେ ନାଇଁ। ମା ତୁମ ନାଁ କଣ? ମୋର ନାଁ ବୁଧଭାରି ଦୁରୁଆ। କେମିତି କଣ ଚଳୁଛ ସବୁ? ଆମେ ଯିଏ ତ ଏନ୍ତା ପଡି ହଜି ରହିଲା ନେଉଛୁ, ଜୋର ଆର ଫାଲେ ଖଟେଇଛି ବୁହି କରି, ଖଟେଇରେ ବୁହି କରି ନେଉଛୁ। ଆର ହତା ଯଦି ଚାଉଲ ଆଣିଲେ ଟେମ୍ପୁ ରିଜର୍ଭ କରସନ୍, ଆର ଚାଉଲ ଆଣସନ୍। କେମିତି ଯିବା ଆସିବା ବଜାର ଘାଟ ଯିବା ପାଇଁ କେତେ କିଲୋମିଟର ଯିବାକୁ ପଡେ ଜଙ୍ଗଲ ଭିତରେ? ଏମିତି 2 କିଲୋମିଟର ଯିବାକୁ ପଡେ। ଚାଲ ଚାଲ ଯିବା? ହଁ ଚାଲି ଚାଲି। ଗାଡି ମଟର ନାଇଁ? ହବ ନାଇଁ ଇଛିନି ତ ଇନୁ ଆମେ ଚାଲି ଚାଲି ଜୁଜୁମୁରା ଯେନ୍ ଯିମୁ। 2 କିଲୋ ଭୋଟ ତ ଦଉଛ? ଭୋଟ ଦଉଛ ନେତା ମାନଙ୍କୁ? ହଁ ଦେଉଛ। କାହାକୁ ଭୋଟ ଦେଇଛ? ନବୀନ ସରକାର ଭୋଟ ଦେଇଛ? ବିଧାୟକ କିଏ? ତୁମର ଏମଏଲ କିଏ? ଏମଏଲ ନାଇଁ ଜାଣିବା? ଏମଏଲ ଏମଏଲ ଜାଣିଛ? ଏମଏଲ ଜାଣିଛ? ଏମଏଲ କିଏ ସବୁ ଆପଣଙ୍କର? ଏମଏଲ କିଏ ଅଛନ୍ତି ଜାଣିଛ? ଏମଏଲ କିଏ ଆପଣଙ୍କର? ଏତା ଆସିନେ ଦେଖିନେ ଆମର ଗାଁ କେ ଜାଣିନେ। ଭୋଟ ଦେଇଛ? ଭୋଟ ଦେବାର ଦଉଛ? ଭୋଟ ନାଇଁ ଜାଣି ଆମେ। ଏମଏଲ କିଏ ଜାଣିଛନ୍ତି ଆପଣ ମାନେ ସମସ୍ତେ? ଏମଏଲ କିଏ ଆପଣଙ୍କର? ରେଢ଼ାକୋଲର ନିର୍ବାଚନ ମଣ୍ଡଳୀର ବିଧାୟକ କିଏ ଜାଣିଛନ୍ତି? ନାଇଁ ଜାଣି ଆମେ। କିଏ ଜାଣିନ? ନାଇଁ। କେମିତି ତାହେଲେ ଭୋଟ ଦଉଛ? ଆମେ ଦେଇ ଦଉଛୁ ଭୋଟ ଗୁଟେ ଗୁଟେ ଖାଲି, ଆର ରୁଟ କରିଦେମୁ ତମେ ସୁଖା ଚାଲବ ମଧ୍ୟ ଠକି ଦଉଛୁ ଆମକୁ ହେଲା। ଚିହ୍ନା ମାନେ ଦେଖି ଦେଖି କରି ଦେଖି ଦେଖି କରି ଦେଇ ଦଉଛୁ। ଶଙ୍ଖ ଚିହ୍ନକୁ ଭୋଟ ଦଉଛ? ହଁ। କିନ୍ତୁ ଏମଏଲ କୁ ନାଁ ଚିହ୍ନିବ? ନାଇଁ। ଏମଏଲ କୁ ଚିହ୍ନିନ? ଏମଏଲ ଆମେ ନାଇଁ ଆସି କେବେ? ନବୀନ ସରକାର ରାସ୍ତା ତ ଦେଇ ପାରୁନି, ଭୋଟ କାହିଁକି ଦଉ? ହଁ ଏତେ ଭୋଟ ହତା ଭୋଟ ଦେଇ ଦବ, ଭୁଜି ଦେମୁ, କୁକୁରା ଦେମୁ, ମାକଡା ଦେମୁ, ଆଜ୍ଞା ଆଙ୍କୁ ଠକି ଦଉଛନ୍, ଜଗର ଭିତରେ ବାଟ ଚଲଉ ଠକି ଦଉଛନ୍? ହଁ ହଁ ଠକି ଦଉଛନ୍ ଆଙ୍କୁ। ହଁ ଇଏ ବାସ୍ତବ ଚିତ୍ର, ଇଏ ହଉଛି ଦୁଃଖ ଯେ ଏଠି ସରକାରଙ୍କର ବିକାଶର ପାଦ ଚିହ୍ନ ତ ପଡିନି, ଏଠି କିନ୍ତୁ ନିର୍ବାଚନ ହେଉଛି, ଏମାନେ ଭୋଟ ବି ଦେଉଛନ୍ତି କିନ୍ତୁ ଏମାନେ ଏମାନଙ୍କର ବିଧାୟକକୁ ବି ଚିହ୍ନି ନାହାନ୍ତି, ବିଧାୟକଙ୍କର ପାଦ ବି ଗାଁରେ ପଡିନି, ବିଡ଼ିଓ ବି ଦିନେ ଆସି ନାହାନ୍ତି। ଜିଲ୍ଲାପାଳଙ୍କ କଥା ନ କହିବା ଭଲ, କିନ୍ତୁ ନିର୍ବାଚନ ସମୟ ଆସିଲେ ଏମାନଙ୍କ ପାଖରେ କିଛି କୁଜି ନେତା ପହଞ୍ଚନ୍ତି, ବିଜେଡିରେ ଭୋଟ ଦେବାକୁ କୁହନ୍ତି, ଅନେକ ପ୍ରଲୋଭନ ଦେଖାନ୍ତି, କିନ୍ତୁ ଏମାନଙ୍କ ପାଖରେ ବିକାଶ ପହଞ୍ଚି ପାରୁନି, ଏମାନଙ୍କ ପାଖରେ ଏମଏଲଏ ପହଞ୍ଚି ପାରୁନାହାନ୍ତି ଏମାନଙ୍କର, ବା ଅର୍ଥାତ୍ ରେଢ଼ାକୋଲ ନିର୍ବାଚନ ମଣ୍ଡଳୀର 2 ଥର ବିଧାୟକ ହେଉଛନ୍ତି ରୋହିତ ପୂଜାରୀ, ସିଏ କିନ୍ତୁ ଏ ଗାଁରେ ପହଞ୍ଚି ପାରୁନାହାନ୍ତି। ବଡ଼ କଥା ହଉଛି ରୋହିତ ପୂଜା ଜଣେ କୁହାଳିଆ ନେତା, ଭୁବନେଶ୍ୱର ବିଧାନସଭାରେ କଥା କୁହନ୍ତି, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ ବାସୀଙ୍କୁ ଦିନେ ଦେଖା ହୁଅନ୍ତି ନାହିଁ କି ବିକାଶର ଦୁଃଖ ସୁଖର କଥା ବୁଝନ୍ତି ନାହିଁ। ଇଏ ହଉଛି ତ ବିକାଶ, ଇଏ ହଉଛି 24 ବର୍ଷ ସରକାର ବିଜୁ ଜନତା ଦଳର, ଇଏ ହଉଛି ବିକାଶ, ଇଏ ହଉଛି ବାସ୍ତବ ଚିତ୍ର। ଏମାନେ କିନ୍ତୁ ବିକାଶ ନାଁରେ ଏମାନେ ଅପାରଗତାର ବୋଧ ବୋହୁଛନ୍ତି, କିନ୍ତୁ ଏବେ ନିର୍ବାଚନ ମଣ୍ଡଳୀକୁ ନେତା ଆସିଛନ୍ତି, ଗଣ୍ଡା ଗଣ୍ଡା ନେତା ଏବେ
ରେଡ଼ାକଲ ନିର୍ବାଚନ ମଣ୍ଡଳୀ କଥା କହିବା, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଘୁରି ବୁଲୁଛନ୍ତି, କିନ୍ତୁ ଏମାନଙ୍କର ବି ଗାଁରେ ପାଦ ପଡୁନାହିଁ। ଇଏ ବିଜେଡି ସରକାର, ଇଏ ହଉଛି ବାସ୍ତବ କଥା। ଗାଁକୁ ଆସିବା ପାଇଁ ଯେତେ କଷ୍ଟ କରିବାକୁ ପଡିଲା ପଛେ ଆମେ କଷ୍ଟ ସହିକି 2 କିଲୋମିଟର ନାଳ ପାର ହୋଇକି ଗାଁରେ ପହଞ୍ଚିଲୁ। ଆଉ ଗ୍ରାମବାସୀଙ୍କ କଥା ହଉଛି, ଆମେ ଦିନେ ବି ନେତାଙ୍କୁ ଦେଖିପାରିଲୁନି। ଇଏ ହଉଛି ତ ଅପାରଗତା ସରକାର, ଇଏ ହଉଛି ତ ବିକାଶର ବାସ୍ତବ ଦୃଶ୍ୟ। ଏକଥା ଗ୍ରାମବାସୀ ପଚାରୁଛନ୍ତି, ଅପେକ୍ଷା ବାସ୍ତବ ନିର୍ବାଚନ ଆସୁଛି, ନେତା ପହଞ୍ଚୁଛନ୍ତି ନା ନାହିଁ। କେବଳ ବିଦ୍ୟୁତ ଖଣ୍ଡିଆ ଛାଡ଼ିଦେଲେ ଏମାନଙ୍କ ପାଖରେ ସରକାରରେ ବ୍ୟବସ୍ଥା କିଛି ବି ନାହିଁ। ଇଏ ହଉଛି ଗ୍ରାଉଣ୍ଡର ଦୃଶ୍ୟ। ସମ୍ବଲପୁର ରେଢ଼ାକୁଲରୁ ଭିଡିଓ ଜର୍ନାଲିଷ୍ଟ ମନୋଜଙ୍କ ସହ ଶଙ୍କର ଏବଂ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। जदि आपंक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।